ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଶିମ୍ବର ପିଠଉ। ପ୍ରଥମେ ଶିମ୍ବକୁ କାଟିଦେବା ମଝିରୁ, ତା'ର ଦୁଇ ପଟେ ଥିବା ଯେଉଁ ନାସି ତାକୁ ଛଡ଼େଇ ଦେବା। ଗରମ ପାଣିରେ ହଳଦୀ ଲୁଣ ଦେଇ ତାକୁ ଟିକେ ଫୁଟେଇ ଦେବା। କିଛି ସମୟ ଫୁଟିଗଲା ପରେ ଛଣାରେ ଛାଣି ଦେଇ ତାକୁ ରଖିଦେବା। ଏପଟେ ଚାଉଳକୁ ଗରମ ଚାଉଳକୁ ପାଣିରେ ବତୁରେଇ ଦେଇଛି ଘଣ୍ଟେ ପୂର୍ବରୁ। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳ, ବତୁରେଇ ଥିବା ଚାଉଳ, ଜିରା, ରସୁଣ, ଲଙ୍କାକୁ ବାଟିଦେବା, ଗୋଟେ ପେଷ୍ଟ ତିଆରି କରିଦେବା। ତାପରେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ବେସନ 2 ଚାମଚ, ହଳଦୀ, ଲୁଣ ଦେଇ ଭଲସେ ଗୋଳେଇ ଦେବା, ଯେମିତି ବିଣ୍ଡା କିଛି ନ ରହିବ। ଗୋଳେଇ ଦେବା। ତାୱାରେ ତେଲ ପକାଇ ଗୋଟେ ଛାଣିକି ରଖିଥିବା ଶିମକୁ ତାକୁ ତା ଦେହରେ ପକାଇଦେବା ବଟରରେ। ତାପରେ ଗୋଟି ଗୋଟିକି ପକାଇ ତାକୁ ଭଲସେ ସେକିଦେବା ତାୱାରେ। ହେଇଯିବ ଆମର ଶିମର ପିଠଉ। ତାକୁ ନଉଟେଇ ଦେବା। ନଉଟେଇ ଦେଇକି ଭଲସେ କୁଡ଼କୁଡ଼ିଆ କରିକି ଭାଜିଦେବା। ଆକୁ ଗରମ ଭାତ ସହିତ କି ପଖାଳ ସହିତ କି ଖାଲିରେ ବି ସେମିତି ଖାଇପାରିବେ। ଶିମର ତ ଭଜା, ଶିମ ରାଇ ଖାଇଛନ୍ତି, ଏ ପିଠଉ କରିକି ଖାଆନ୍ତୁ ନା, ଦେଖିବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ତତେ ଜିନୁ ଖାଇକି ଦେଖିଥାନ୍ତି।